ସରିଗଲା ସବୁ ସୁଖ ସିରି। ଦିନ କେଇଟାରେ ଭୋଜି ଭାତରେ ଫାଟି ପଡ଼ୁଥାନ୍ତା ଘର ଅଗଣା, କିନ୍ତୁ ଆଜି କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଛି। ପୁଅର ବାହାଘର ଦିନରେ ହିଁ ଦାଣ୍ଡରେ ବନ୍ଧା ହେଲା ବାପାର କୋକେ। ଏଭଳି ଆଖି ଭିଜିଗଲା ଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂଷୁରୀ ଥାନାର ଅସୁରାଳି ଉଚ୍ଚପଦା ଗାଁରେ। ଏହି ଗାଁର ରବୀନ୍ଦ୍ର ସେନଙ୍କ ପୁଅ ଗିରିଜା ଶଙ୍କର ସେନଙ୍କ ବାହାଘର ଥିଲା ଗତକାଲି ବା ଡିସେମ୍ବର 2 ତାରିଖରେ, କିନ୍ତୁ ତା ପୂର୍ବରୁ ସେହିଦିନ ସେହି ତିଥିରେ ହିଁ ଆଖି ବୁଜି ସମସ୍ତଙ୍କୁ ଛାଡ଼ି ଚାଲିଗଲେ ବାପା ରବୀନ୍ଦ୍ର ସେନ। ବାବାଙ୍କର ନାମ ରବୀନ୍ଦ୍ର କୁମାର ସେନ, ଆମ ଘର ଭଦ୍ରକ ଜିଲ୍ଲାର। ବାବାଙ୍କର ସାନ ପୁଅର ଲଗ୍ନ ଧରା ହେଇଥିଲା ନଭେମ୍ବର 25 ତାରିଖ। 26 ତାରିଖରେ ଏ ଘଟଣା ମାନେ ଘର ଭିତରେ ପଡ଼ିଗଲେ, ଯାହାକି ବ୍ରେନ୍ ହାମରିଙ୍ଗ ହେଇଯାଇଛି, ଆମକୁ ଛାଡ଼ିକି ଚାଲିଗଲେ। ସେଥିପାଇଁ ଆମ ପରିବାର ସମସ୍ତେ ମର୍ମାହତ। ବହୁତ ଦୁଃଖଦାୟକ ଘଟଣା। ଆଜି ଡିସେମ୍ବର 2 ତାରିଖ ସାନ ପୁଅର ବାହାଘର ହେବାର ଥିଲା, ଯେହେତୁ ମଙ୍ଗଳା ହେଇନି ସେଥିପାଇଁ 3 ମାସ ପର୍ଯ୍ୟନ୍ତ ଆମେ ବନ୍ଦ କରିକି ରଖିଛୁ। ଭବିଷ୍ୟତରେ ଆମେ ଗାଁ ଲୋକ ସହିତ ଡିସିସନ୍ ନେଇକି ବାହାଘର କରିବା ପାଇଁ ଚେଷ୍ଟା କରିବୁ। ରବୀନ୍ଦ୍ର ଜଣେ ରେଭେନ୍ୟୁ ଇନ୍ସପେକ୍ଟର ଥିଲେ। ଡିସେମ୍ବର 2 ତାରିଖରେ ଥିଲା ପୁଅ ବାହାଘର, ଆଉ ସେଥିପାଇଁ ଚାଲିଥିଲା ଜୋରଦାର ପ୍ରସ୍ତୁତି। କିନ୍ତୁ ଗତ 26 ତାରିଖ ଦିନ ବାହାଘର ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ହଠାତ୍ ରବୀନ୍ଦ୍ର ଘରର ଶିଡ଼ିରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସା ପରେ ମଧ୍ୟ ରବୀନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା। ଏପଟେ ଦୁଇ ପୁଅ ଗାଁରେ ରହି ବାହାଘର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ି ଚାଲିଥିଲା। ଶେଷରେ ପୁଅ ବାହାଘର ହେବାକୁ ଥିବା ଡିସେମ୍ବର 2 ତାରିଖ ଦିନ ହିଁ ସକାଳ 8 ସମୟରେ ରବୀନ୍ଦ୍ର ହସ୍ପିଟାଲରେ ଆଖି ବୁଜି ଦେଇଥିଲେ। 25 ତାରିଖରେ ଲଗ୍ନ ହେଇଥିଲା ପୁଅ, 26 ତାରିଖ ଦିନ ତ ସିଡ଼ିରେ ଛାତକୁ ଯାଇଥିଲେ ଖସି ପଡ଼ିଲି, ତାପରେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ ଗଭର୍ଣ୍ଣମେଣ୍ଟ ମାନେ କଟକରୁ ପୁଣି କିମ୍ସରେ ଆଣିକି ଆଡ଼ମିସନ୍ କରିଲୁ। ଆଉ ତାର ଭିତରେ ଲଗ୍ନ ଯେତେବେଳେ ହେଇସାରିଛି, ପୁଅର ତ ବାହାଘରଟା ହିଁ ଆମେ ଚିନ୍ତା କଲୁ କରିବାକୁ ପଡ଼ିବ। ଆଜି ଲଗ୍ନ ମାନେ ମଙ୍ଗଳବାର ବାହାରି ସାରିଛି, ମେସେଜ୍ ହେଇକି ପହଞ୍ଚିଲା ଯେ ସବୁ ବନ୍ଦ ମାତ୍ର ସବୁ ରହିଛି। ଆଉ ସେ ବାହାଘର ତ ଏବେ ହେଇପାରିବ, ବାହାଘର ସମୟ ଲାଗିବ। କ'ଣ ନାଁ ଥିଲା, ଘର କେଉଁଠି ଥିଲା? ରବୀନ୍ଦ୍ର ସେନ, ରବୀନ୍ଦ୍ର କୁମାର ସେନ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ଥାନାରେ ଉଚ୍ଚପଦା ଆଖାରେ ଅସୁରାଳି ଗାଁରେ ଘଟଣାଟି ଘଟିଥିଲା। କେତେ ବୟସ ହେବ ପିଲା ଛୁଆ କ'ଣ, କେତେ ଜଣ ପୁଅ ଝିଅ କେତେ ଜଣ ଅଛନ୍ତି? 70 ପୁଅ 2ଟା, ଝିଅ 2ଟା, ଝିଅ ବଡ଼ ଝିଅ ଅଛନ୍ତି, ଆଉ ଇଏ ତ ସାଙ୍ଗେ ସାନ ଝିଅ ଏମି ତା ୟା ତଳେ 2ଟା ପୁଅ, ବଡ଼ ପୁଅ ବାହାର ହେଇଛି, ସେଟା ସାନ ପୁଅ ବାହାର ହେଇଥାନ୍ତା। ଯାହା ଶୁଣି ସ୍ତବ୍ଧ ହୋଇଯାଇଥିଲା ପୁରା ପରିବାର, କାରଣ ହଠାତ୍ ଯେ ଏମିତି ଘଟିଯିବ ତାହା କେହି ବି ଭାବିନଥିଲେ। ଯେଉଁଠି ପୁଅ ପାଇଁ ବେଦି ବନ୍ଧା ହୋଇଥାନ୍ତା, ସେଠି ବନ୍ଧା ହେଉଥିଲା ବାପାଙ୍କ ପାଇଁ କୋକେଇ, ଯାହାକି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।